ଏଇଟା 2000 ମସିହାରେ ଆରମ୍ଭ ହୋଇଥିଲା, 24 ବର୍ଷ ହୋଇଗଲା। ପଣା ସଂକ୍ରାନ୍ତିର ଆରମ୍ଭ ହେବ ଏଇ ଯେଉଁ ଆମର ଚମ୍ପକ ଦ୍ୱାଦଶୀ ବାଣ ଯାତ୍ରା ଦିନ ହିଁ ବନ୍ଦ ହେବ। ମିନିମମ୍ 10ଟାରୁ ସବୁଦିନ 3:30ରୁ 4 ଯାଏ ଏଠି ଚାଲେ, ଏବଂ ବସ୍ରେ ବସ୍କୁ ରୋକି ଦିଆଯାଏ ଏବଂ ଏନି ବାଟଙ୍ଗି ଦିଆଯାଏ। ଯିଏ ବୋତଲ ନେଇକି ଆସେ ତାଙ୍କୁ ଦିଆହେବ, କାହାକୁ ମନା ନାହିଁ କି କାହାକୁ। ଏଇଟା ଈଶ୍ୱରଙ୍କ ଆଶୀର୍ବାଦ। 1999 ବାତ୍ୟା ପରେ ଆରମ୍ଭ ହୋଇଛି, ବାତ୍ୟାରେ ଅନେକ ଜାଗା ଯାଇଛି ବୁଲିଛି, ତେଣୁ ତାପରେ ଯେତେବେଳେ 1999 ମସିହାରେ ଗଛପତ୍ର ସବୁ ଭାଙ୍ଗି ଯାଇଥିଲା, ଦୋକାନପତ୍ର ବନ୍ଦ ହୋଇଥିଲା, ସେତିକିବେଳେ ମୁଣ୍ଡକୁ କାହିଁ ଗୋଟେ ଆସିଲା ପାଣି ତ ଲୋକ ପାଉନାହାନ୍ତି, ଗୋଟେ ପାଣି ଦେବା ଆରମ୍ଭ କରିବା। ସେବେଠାରୁ ଆରମ୍ଭ ହୋଇକି ଚାଲିଛି ଚାଲିଛି, ଆଜିକି 24 ବର୍ଷ ହେଲାଣି। ଗୋଟେ କେବଳ କୋଭିଡ଼ରେ ଗୋଟେ ବର୍ଷ ଆମର ବନ୍ଦ ଥିଲା, ତେଣୁ 2022 ଚାଲିଛି, 21ରେ ପୁରା ବନ୍ଦ ଥିଲା, 20ରେ ଆରମ୍ଭ ହୋଇଯାଇଥିଲା, କିଛି ଦିନ ଦିଆହେଲା ପରେ ବନ୍ଦ ହୋଇଗଲା, କିନ୍ତୁ 2021ରେ ବନ୍ଦ ଥିଲା କେବଳ ଗୋଟିଏ ବର୍ଷ। ଏହା ବ୍ୟତୀତ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତି, ମାନେ ବାତ୍ୟା ବନ୍ୟା ଟାଇମ୍ରେ ଯଦି ବିପଦ ବିପନ୍ନ ଲୋକମାନଙ୍କୁ ଆପଣ ଯାଇ ତାଙ୍କ ସାହାଯ୍ୟ। ମୁଁ ତ ରାଜନୀତି କରିବା ପାଇଁ ରାଜନୀତି କ୍ଷେତ୍ରରେ ମୋ ଲୋକଙ୍କ ଇଚ୍ଛା ନୁହେଁ, ମୁଁ ଅନେକ ଜାଗା ଯାଇଛି, ଜିଲ୍ଲା ବାହାରେ ମଧ୍ୟ ଯାଇଛି। 2011ରେ ଯେଉଁ ହୋଇଥିଲା ବନ୍ୟା ଆପଣ ଜାଣିଥିବେ, ବହୁତ ବିଚ୍ଛିନ୍ନ ହୋଇଥିଲା। ଗୋପ ଯାଇଥିଲି, ଗୋପ ଫେରନ୍ତା ବାଙ୍କି ଯାଇଥିଲି, ବାଙ୍କି ଫେରନ୍ତା ଆଳିପଟାମୁଣ୍ଡେଇ ଯାଇଥିଲି, ଯୁଆଡ଼େ ଯାଏ ସେ 3-4 ହଜାର ରୋଷେଇ କରି ଖାଇବାକୁ ଦେଇକି ଆସେ। ମୋତେ ଦିନେ ରାଜନେତା ପଚାରିଥିଲେ ତୁମେ ସାରି ଯିବାର କାରଣ କ'ଣ, ମୁଁ କହିଲି ମୁଁ ଭୋଟ୍ ପାଇଁ ବେପାର କରୁନି କି, ଏଇଟା ମୋର ରାଜନୀତି ନୁହେଁ, ଏଇଟା ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ, ଈଶ୍ୱର ଦେଇଛନ୍ତି ସେବା କରେ, ମୁଁ ସେବା କରିବା ମନ କରୁଥିଲେ ଯୁଆଡ଼େ ପାଇଁ ସାରି ଯାଉଛି। ଏବଂ ଆପଣ 1999 ମସିହାରେ ଯେଉଁ ହୋଇଥିଲା ଆମର ଏରସମା ଦୟନୀୟ ଅବସ୍ଥା, ସେଠିକି ଯାଇଥିଲୁ, 13ରେ ମଧ୍ୟ କଣା ଯାଇଥିଲୁ, ଯେଉଁଠି ଯେଉଁ ସମୟରେ ଯାହା ହୁଏ ସେଠି ପହଞ୍ଚୁ, କାହିଁକିନା ସେବା କରିବା ଈଶ୍ୱରଙ୍କର ସେତିକି ରହିଲେ ମନ ଭିତରେ ସେ ଗୋଟେ ମନ ଦେଇଥାନ୍ତି, ସେବା କରେ, ସେବା କରିବା ମନ ଭିତରେ ଚାଲିଛି, ଏ କୌଣସି ଅଲଗା ଉଦ୍ଦେଶ୍ୟ ନୁହେଁ। 1999 ମସିହାରେ ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ଆସି ଘରେ ହଠାତ୍ କହିଲି ଗୋଟେ ବଡ଼ ହାଣ୍ଡି ବସାଅ, ସେ ମୋତେ ପଚାରିଲେ ବଡ଼ ହାଣ୍ଡିଟା କ'ଣ ହେବ, ମୁଁ କହିଲା ଲୋକ ଯିଏ ଆସିବ କ'ଣ ଫେରିକି ଯିବେ କି, ଆମେ କ'ଣ ଖାଇକି ରହିଲେ ସମସ୍ତଙ୍କୁ ଆମେ ଯେମିତି ଖାଦ୍ୟ ଦେବା ସେ ବିଷୟରେ 1999 ମସିହାରେ ଗୋଟେ ଆରମ୍ଭ ହୋଇଛି, ଏବେ ଯାଏଁ ଚାଲିଛି, ପୁଣି କେତେ ଦିନ ଈଶ୍ୱରଙ୍କ ଫୁଙ୍କ ଚାଲିବ। ଇଏ ସେବାଟି ହୋଇଗଲା 24 ବର୍ଷ। ଆଉ ଗୋଟିଏ ଅଛି, ଆପଣ ବୋଲବମ୍ ଟାଇମ୍ରେ ଆସିବେ, ସେଇଟା 26 ବର୍ଷ ଆଉ ଯାଉଛି, 98ରୁ ଆରମ୍ଭ ହୋଇଥିଲା, ଆଜି ଯାଏଁ ବି ସେ ଚାଲିଛି। କ'ଣ ସେଇଟା, ସେଇଟା ଯେଉଁ ଗଙ୍ଗା ପାଣି ଗଲା ଯାଆନ୍ତି, ତାଙ୍କ ପାଇଁ ରୋଷେଇ କରି ଖାଦ୍ୟ ଦିଆଯାଏ, ସେମିତି ପଇସା ନାହିଁ, ଯିଏ ଯାହା ଖୁସି ତ ମାଗଣା କେହି ଖାଇବେନି, କିଏ 2 ଟଙ୍କା ପକାଇବେ, କିଏ 3 ଟଙ୍କା ପକାଇବେ, କିଏ 5 ଟଙ୍କା ପକାଇବେ, ସେଇଟା ବି ଚାଲିଛି ଆଜିକି 26 ବର୍ଷ। ଏଇ ବର୍ଷ ହେଲେ 26 ବର୍ଷ ହେବ, ସେଇଟା ଆଜ୍ଞା ମୋ ଘରେ ବି ଏମିତି ଲୋକଙ୍କୁ ଆନନ୍ଦ ମିଳେ। ଏଇ ଯେଉଁ ସେବାଟି ହେଉଛି ଏଠି ମୋ ସ୍ତ୍ରୀ ପ୍ରଥମ ଯେଉଁ, ମୁଁ ସ୍ୱରୂପା ମିଶ୍ର, ଏଇଟା ମୋ ମାମୁଁ ଘର ଗାଁ, ମୁଁ ଏଠି ବୁଲିବା ପାଇଁ ଆସିଛି ବାଣମରା ଦେଖିବା ପାଇଁକା। ମୁଁ ଜାଣିବାକୁ ପାଇଲି ଏଠି ଟିକେ ଦେଉଛନ୍ତି ଥଣ୍ଡା ହେବା ପାଇଁକା, ଖରାଦିନରେ ତୋରାଣି ଦେଉଛନ୍ତି, ତ ପିଇବାକୁ ଟିକେ ଆସିଲି, ଖରା ବହୁତ ହେଉଥିଲା, ତ ପିଇକି ବହୁତ ମାନେ ଆରାମ ଲାଗିଲା, ଭଲ ଲାଗିଲା, ଟେଷ୍ଟି ବି ଅଛି, ବହୁତ ଭଲ କାର୍ଯ୍ୟ ଗୋଟେ କରୁଛନ୍ତି। ଲୋକମାନେ ଖରାରେ ଆସିକି ବାଟରେ ରହିକି ପିଇପାରିବେ, ତାଙ୍କୁ ଖରାରେ ଏତେ ସମୟ ଡ୍ରାଇଭିଂ କରିକି ବହୁତ ଦୂର ବାଟ ବି ଯାଉଛନ୍ତି, ବାଟରେ ଟିକେ ତାଙ୍କୁ ଥଣ୍ଡା ଅନୁଭବ ମିଳିବ, ବହୁତ ଭଲ ଅନୁଷ୍ଠାନଟି, ବହୁତ ଭଲ। 24 ବର୍ଷ ଲୋକଙ୍କୁ କ'ଣ କହିବେ, ଯେଉଁ ମାନବ ସେବା, ବହୁତ ଭଲ ସେବା କରୁଛନ୍ତି କହିବାକୁ ଗଲେ, ଲୋକମାନଙ୍କ ସାହାଯ୍ୟ କରୁଛନ୍ତି, ଖରାରେ ଆସୁଛନ୍ତି ଯେଉଁମାନେ ତାଙ୍କୁ ଟିକେ ଆରାମ ଲାଗୁଛି ବାଟେ, ରହିକି ଟିକେ ଥଣ୍ଡା ପିଇକି ଯିବେ, ପୁଣି ଭଲ କାମ କରୁଛନ୍ତି। ହଁ, ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ଅତିଥିମାନେ ଗଲେ ଯିବାଆସିବା କଲେ ଖରାରୁ ମୁକ୍ତି ପାଇବା ପାଇଁ ଏଠି ଠିଆ ହେଇକି ଛାଇରେ ଟିକେ ଜଳପାନ କରୁଛନ୍ତି, ବହୁତ ଭଲ ପଦକ୍ଷେପ ଯୁବ ସମାଜ ପାଇଁ। ମାନେ ଏଇ ଯେଉଁ ସୁରେନ୍ଦ୍ର ସାର୍ ଯିଏ ଅଛନ୍ତି, ଯିଏ କାର୍ଯ୍ୟ କରୁଛନ୍ତି, ସେ 2024 ବର୍ଷରେ ଆଣି କାର୍ଯ୍ୟ କଲେଣି, ଭଲ ତାଙ୍କୁ ସିଏ ଗୋଟେ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି ଯେ ଖରାରେ କେମିତି ଲୋକମାନେ ହଇରାଣ ହେଉଛନ୍ତି, ତ ଲୋକଙ୍କୁ ଯିବା ଆସିବା ପଥରେ କେମିତି ସାହାଯ୍ୟ କରାଯିବ, ଭଲ ବୃତ୍ତି ଗୋଟେ ଦେଉଛନ୍ତି, ଗୋଟେ ବାର୍ତ୍ତା ଗୋଟେ ଦେଉଛନ୍ତି ଲୋକମାନଙ୍କୁ। ଶୁଭାଶିଷ ମହାନ୍ତି, ଏଠି ଆସିଥିଲେ ଟିକେ ଆମର ଜଳଛତ୍ର, ଆମ ସୁରେନ୍ଦ୍ର ଭାଇ କରୁଛନ୍ତି ଏଠି ଆମ ମକୁନପୁର ପଞ୍ଚାୟତର,
ଅଛନ୍ତି ଭଲ ଲୋକ ପାଣି ପିଇଲେ ହଁ ପାଣି ଚାଲିଛି ତ ପିଇଛି କ'ଣ କେତେ ବର୍ଷ ଚାଲିଛି ଚାଲିଲାଣି ମୁଁ ତ ସ୍କୁଲକୁ ପାଠ ପଢ଼ିବା ଆସିବା ଆଜିକି ହେଇଗଲାଣି 20 ବର୍ଷ ହେଲାଣି ସେ ଚଲେଇଛନ୍ତି ଏମିତି ଚଳଚ୍ଚିତ୍ର ଯାଉଛନ୍ତି ଲକ୍ଷ୍ମୀପୁର ହଁ ମାନବ ସେବା ଲୋକ ବାତ୍ୟା ବନ୍ୟା ହେଲେ ସବୁଥିରେ ସହାୟତା ଲୋକଙ୍କୁ ସାହାଯ୍ୟ କରନ୍ତି ଖାଇବା ପିଇବା ଦିଅନ୍ତି ସବୁ କରନ୍ତି ସବୁଥିରେ ଅସୁବିଧା ନାହିଁ ଯୁଆଡ଼େ ଯାହା ହେଲେ ଲୋକଙ୍କୁ ସହାୟତା କରନ୍ତି ଯାହାର ଯାହା ଅସୁବିଧା ହେଲେ ବି ପଇସା ପତ୍ର ଆଣିଲା ଯାହା ମାଗିଲେ ବି ଦିଅନ୍ତି କୌଣସିରେ ଇଏ ନୁହଁ ଭଲ ଆମ ଏରିଆର ଲୋକପ୍ରିୟ ଲୋକ ଖରାପ ନୁହଁ ଜନସେବା କରନ୍ତି ହଁ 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 ଭଲ କାମ କରୁଛନ୍ତି।